ରାସ୍ତାରେ ଲାଗିଥିବା ସ୍ମାର୍ଟ କ୍ୟାମେରା ଯଦି ଆପଣଙ୍କର ଫାଇନ୍ କାଟିପାରୁଛି, ସିଟ୍ ବେଲ୍ଟ ଚେକ୍ କରିପାରୁଛି, କିମ୍ବା ଆପଣ ହେଲମେଟ୍ ଲଗେଇଛନ୍ତି ନାହିଁ ଚେକ୍ କରିପାରୁଛି, କି ଆପଣଙ୍କର ଗାଡ଼ିର ସବୁ କାଗଜପତ୍ର ଠିକ୍ ଅଛି ନା ଚେକ୍ କରିପାରୁଛି, କ୍ୟାମେରାକୁ କେଉଁଠି ଗାତ ହେଇଛି, ଲୋକ ପଡ଼ିକି ମରୁଛନ୍ତି, ଏସବୁ ଦେଖାହେଉଛି ନା ଦେଖାଯାଉନି? ରାସ୍ତା ଠିକ୍ ନାହିଁ, ଏସବୁ ଦେଖାହେଉଛି ନା ଦେଖାହେଉନି? କାହିଁ ଦେଖାହେଉନି? ଦେଖାଯିବା କଥା। ଯଦି ମଣିଷ ଗୋଟେ ତୁମେ ଲୁଟି ପାରୁଛ, ଫାଇନ୍ କାଟି ପାରୁଛ, ତାହେଲେ ଭଲ ରାସ୍ତା ବି ଦିଅ। ଯଦି ଆମେ ଟ୍ୟାକ୍ସ ପେୟର, ଆମେ ସାଧାରଣ ନାଗରିକ, ପ୍ରପର ପ୍ରତି ଜିନିଷରେ ଛୋଟ ଟଙ୍କାଟେ କରିକି ସବୁ ଜିନିଷରେ ଟ୍ୟାକ୍ସ ଦେଉଛୁ, GST ଦେଉଛୁ, ତାହେଲେ ଆମେ ବି ଚାହୁଁଛୁ ଯଦି ଫାଇନ୍ ବି କାଟୁଛ ତାହେଲେ ରାସ୍ତା ବି ଭଲ ବନା। ଇଣ୍ଡିଆର ସବୁ ପ୍ରତି ରାସ୍ତା ସଡ଼କ ପୁରା କ୍ଲିଅର୍ ହେବା ଦରକାର, ତାହେଲେ ତୁମେ ପଇସା ନିଅ। ଯଦି ପଇସା ଟାଇମ୍ ନେଇଯାଉଛ ସବୁ ଜିନିଷରେ, GSTରେ, ଟ୍ୟାକ୍ସରେ, ତାହେଲେ ସେମିତି ରାସ୍ତା ବି ପ୍ରପର୍ ବନା ହଉ। ଯଦି ରାସ୍ତା ପ୍ରପର୍ ନାହିଁ, ଲୋକ ମରୁଛନ୍ତି, ଖାଲ ଢିପ ରହୁଛି, ତାହେଲେ ପଇସା ବି ନିଅ ନା ହେଲା। ଆଉ ଏମିତି କି ରାସ୍ତା କରୁଛ ଯେଉଁଟା 5 ବର୍ଷ ଯାଉନି, ବର୍ଷେ 2 ବର୍ଷରେ ଭାଙ୍ଗି ଯାଉଛି ପୋଲ ରାସ୍ତା। କ'ଣ ଦୁର୍ନୀତିର ଗୋଟେ ସୀମା ଥାଏ? 10 କୋଟି ଟଙ୍କା ଧର ଆସିଲା, ତ 10 କୋଟି ଟଙ୍କାର ପୁରା ପ୍ରପର୍ ୟୁଜ୍ ହେଉଛି ନା ନାହିଁ? ଅନୁମାନିକ ଅଛି। ଯଦି ପ୍ରପର୍ ୟୁଜ୍ ହେଉଛି ତାହେଲେ ସେ ରୋଡ଼ ଭାଙ୍ଗିବା କଥା ନୁହଁ, କି ପୋଲ ଭାଙ୍ଗିବା କଥା ନୁହଁ। ଜନସାଧାରଣ ତ ବୋକା ନୁହଁ। 25 ବର୍ଷ ହେଲାଣି ନବୀନ କ'ଣ କରୁଥିଲା କ'ଣ ନାହିଁ ମଣିଷ ଦେଖିଛି, କି କଂଗ୍ରେସ 70 ବର୍ଷ ହେଲାଣି କ'ଣ କରୁଛି ଦେଖିଛି। ଆଉ BJP ଭାରତରେ 14 ବର୍ଷ ଆସିଲା ପରେ 2014ରୁ କ'ଣ କରୁଛି ନ କରୁଛି ଦେଖିଛନ୍ତି। କେହି କାହା ନାଁରେ କିଛି ଭଲ ମନ୍ଦ କିଛି କହିବା ଦରକାର ନାହିଁ। ମଣିଷ ଜାଣିଛି କିଏ ଭଲ କରୁଥିଲା କିଏ ଖରାପ କରୁଥିଲା। ଆମେ ଏଠି କାହାକୁ ସପୋର୍ଟ କରୁନୁ, ବାସ୍ ପ୍ରେଜେଣ୍ଟ ମୁମେଣ୍ଟରେ ଆମେ ବଞ୍ଚୁଛୁ। କାରଣ ସେମିତି ଯଦି କହିବ ଆଗରୁ ଦୁର୍ନୀତି ଥିଲା ଏବେ ବି ହେଲା କ'ଣ ହେଇଗଲା, ଆଗରୁ ମା ଭଉଣୀଙ୍କ ରେପ୍ ହେଉଥିଲା ଏବେ ହେଲା କ'ଣ ହେଲା, ଆଗରୁ ଚୋରି ହେଉଥିଲା ଏବେ ଚୋରି ହେଲା କ'ଣ ହେଲା? ଆରେ ପାଗଳ, ତ ଆଗରୁ ଖାଉଥିଲ ଏବେ ଖାଉନି ନା, ତା'ମାନେ ନିଜର ମା ଭଉଣୀଙ୍କର ବି ଯଦି ରେପ୍ ହେଇଛି ତମେ କହିବ ଆଗରୁ ରେପ୍ ହେଉଥିଲା ଏବେ ହେଉଥିଲା, ସେଟା ତ ନୁହଁ ନା। ଆଗରୁ ସେମାନେ ଖରାପ କାମ କଲେ କି ସେମାନେ ଦେଶ ଚଳେଇ ପାଇଲେନି ବୋଲି ତ ଆମେ ତମକୁ ବାଛିଲୁ। ତ ତମେ ଯଦି ସେଇ କଥା କହିବ ଆମେ ତାହେଲେ କାହାକୁ ବାଛିବୁ? ତ ତମେ ଭଲ କାମ କର ନା, ଆମେ କାହିଁ କହିବାକୁ ଯିବୁ? ମଣିଷ ତ କାହିଁ ପଦେ କହିବାକୁ ଯିବ? କିଛି ଗୋଟେ ଭୁଲ ହେଉଛି ବୋଲି ସିନା ଲୋକମାନେ ଆବାଜ ଉଠାଉଛନ୍ତି। ତମେ ଯଦି ପ୍ରପର୍ ସବୁ ଜିନିଷ ଠିକ୍ କରିବ, ପରଫେକ୍ଟ ସବୁ ଜିନିଷ ରଖିବ, ଲୋକ ମଣିଷ କହିବ କି? ଗୋଟେ ନର୍ମାଲ୍ କଥା, କୌଣସି ଏଥିରେ ରାଗିବାର କି ହେଡ୍ ଫେଲ୍ର କିଛି ବି କଥା ନାହିଁ, ବାସ୍ ଗୋଟେ ଲଜିକାଲି କଥା। ଯଦି ତା ଟାଇମ୍ରେ ହେଉଥିଲା ଏବେ ବି ହେବ, ସେଟା ତ ମାନୁଛ, ତାହେଲେ ସିଏ ଖରାପ କାମ କଲେ କି ସେ କାମ କରିପାରିଲେନି ବୋଲି ତ ତମକୁ ଆଣିଲେ, ତାପରେ ତମେ ବି ଯଦି ସେମ୍ କଥା କହିବ ତାହେଲେ ମଣିଷ କାହାକୁ ଏଠି ଭୋଟ୍ ଦେବ? ଭାବିଚିନ୍ତି କାମ କର ଟିକେ।